ସହିତ ଥିବା ପ୍ରତ୍ୟେକ ଜୀବ, ସେ କ୍ଷୁଦ୍ରାତି କ୍ଷୁଦ୍ର କୀଟ ଠାରୁ ପତଙ୍ଗ ଠାରୁ ଆରମ୍ଭ କରି ସରୀସୃପ ପର୍ଯ୍ୟନ୍ତ ସମସ୍ତ ଭୂମିଜ ସନ୍ତୁଷ୍ଟ ହେବେ। ତେଣୁ ସମସ୍ତଙ୍କ ଭିତରେ ସେ ଉତ୍ସାହ, ସମସ୍ତେ ଜୟ ଜୟକାର କରିବା ପାଇଁ ସେବକମାନେ ମହାପ୍ରଭୁଙ୍କ ରଥରେ ଥାଇ ଭକ୍ତମାନଙ୍କୁ ଏ ସୂଚନା ଦେଉଛନ୍ତି ଯେ ଜୟ ଜୟକାର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯିବ। ଆମେ ଜାଣେ ଯେ ମହାପ୍ରଭୁଙ୍କର ଏ ଅଧରାମୃତ ପ୍ରାପ୍ତ ହେବା ପାଇଁ ଗୋପାଙ୍ଗନାମାନଙ୍କ ଭିତରେ ଲାଳସା ଥିଲା ଯେ ଯେତେବେଳେ ବଂଶୀ ମହାପ୍ରଭୁଙ୍କର ଅଧରକୁ ପ୍ରତି ମୁହୂର୍ତ୍ତରେ ଚୁମ୍ବନ ଦେଇ ମହାପ୍ରଭୁଙ୍କ ଅଧରାମୃତ ପ୍ରାପ୍ତ ହେଉଥିଲେ, ସେତେବେଳେ ଗୋପାଙ୍ଗନାମାନଙ୍କ ଭିତରେ ଥିଲା ଗୋଟେ ଅନୁସନ୍ଧିତ୍ସା ଯେ ବଂଶୀ କେମିତି ପ୍ରଭୁଙ୍କର ଅଧରାମୃତ ସଦାବେଳେ ପ୍ରାପ୍ତ ହେଉଛନ୍ତି, ଆମେ ଟିକେ ପାଇବାନି। ସେଥିପାଇଁ ସେମାନେ ଗୋପୀ ବିଳାପ ବା ଗୋପୀ ଗୀତରେ ମହାପ୍ରଭୁଙ୍କର ବିତର ବୀର ନସ୍ତେ ଧରାମୃତମ, ହେ ବୀର ତେ ଅଧରାମୃତಂ ବିତର, ଆପଣଙ୍କ ଅଧରାମୃତକୁ ଆମକୁ ପ୍ରଦାନ କରନ୍ତୁ, ଏ ବିଚାର କରି ସେମାନେ ପ୍ରାର୍ଥନା କରୁଥିଲେ। ଆଜି ସେଇ ଗୋପୀମାନେ ଆଜି ଅଶରୀରୀ ହେଇକି ଅଛନ୍ତି। କାହିଁକିନା ଗୋପୀମାନେ ସମସ୍ତେ ଏଠି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁମାନେ ମହାରାସରେ ଯୋଗ ଦେଇଥିଲେ ଆଡ଼ପ ବେଦୀରେ, ସେମାନେ ସମସ୍ତେ ମହାପ୍ରଭୁଙ୍କ ସହିତ ଏ ଯାତ୍ରାରେ ସମ୍ପୃକ୍ତ ଅଛନ୍ତି। ତେଣୁ ସେଇ ଗୋପୀମାନେ ମଧ୍ୟ ଆଜି ମହାପ୍ରଭୁଙ୍କର ଏ ଅଧରାମୃତକୁ ପ୍ରାପ୍ତ ହେବେ। କୋଉଠି ନା ଯେମିତି ବୃନ୍ଦାବନରେ ଅଧରାମୃତକୁ ପ୍ରାପ୍ତ ହେଇଥିଲେ, ବୃନ୍ଦାବନରେ କୁଞ୍ଜବନରେ ରାସ ବେଦୀରେ, ସେମିତି ଏଠି ରସକ୍ଷେତ୍ରରେ ଆପଣ ଦେଖୁଛନ୍ତି ବଡ଼ ଠାକୁରଙ୍କର ଅନନ୍ତ କାମପାଳଙ୍କର ଏ ସୁନ୍ଦର ଅଧରାମୃତ ଆପଣ ଦେଖୁଛନ୍ତି। ସେଇ ନୈବେଦ୍ୟ ବିନ୍ଦୁ ବିନ୍ଦୁ ହେଇ ମହାପ୍ରଭୁଙ୍କର ରଥ ତଳକୁ ଖସୁଛି ଏବଂ ଉତ୍ସାହର ସହିତ ସେବକମାନେ ଗାମୁଛା ହଲେଇ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ ଭାବ ରହିବା ଦରକାର। ମହାପ୍ରଭୁ ଏ ଅଧରାମୃତକୁ ସମସ୍ତ ଭକ୍ତ ସମୁଦାୟକୁ ଅର୍ପଣ କରିବା ପାଇଁ ଯେଉଁମାନେ ଅଶରୀରୀ, ଯେଉଁମାନେ ୟାର ଅଧିକାର, ସେମାନେ ଆପଣ ଦେଖୁଛନ୍ତି ସେ ହାଣ୍ଡିକି ମଧ୍ୟ ତଳକୁ ପକେଇ ଦିଆଯାଉଛି। ଆପଣ ଦେଖନ୍ତୁ ବିନ୍ଦୁ ବିନ୍ଦୁ ଅଧରାମୃତ ମହାପ୍ରଭୁଙ୍କର ହଂସପଟାରୁ ଖସି ଯେଉଁମାନେ ଏ ରଥର ପାର୍ଶ୍ୱ ଦେବଦେବୀ ଅଛନ୍ତି, ଯେଉଁ ଚକ୍ର ରହିଛନ୍ତି, କାହିଁକିନା ସବୁ ରଥ ହେଉଛନ୍ତି ଦେବମୟ, ତେଣୁ ପ୍ରତ୍ୟେକ ଅଂଶରେ ଦେବତାଙ୍କର ସ୍ଥିତି ଥିବାରୁ ସମସ୍ତେ ଆଜି ପ୍ରାପ୍ତ ହୋଇଛନ୍ତି। ଏବଂ ଯେଉଁ ଗୋପୀମାନଙ୍କ କଥା ଆମେ କହୁଥିଲେ, ସେମାନେ ମଧ୍ୟ